ମହାପ୍ରଭୁଙ୍କ ଚମତ୍କାରିତା ବିଷୟରେ ତ ଆମେ ସମସ୍ତେ ଜାଣିଛେ। ହେଲେ ଆମେ ବହୁତ କମ୍ ଜାଣିଛେ ଶ୍ରୀମନ୍ଦିର ଉପରେ ହୋଇଥିବା ଲୁଣ୍ଠନ ଆକ୍ରମଣର ସମୟ ଓ ଚରିତ୍ରମାନଙ୍କ ଉପରେ। ଥରେ କି ଦୁଇଥର ନୁହଁ, ଇତିହାସ କହେ ପ୍ରାୟ 17 ଥର ଶ୍ରୀମନ୍ଦିରକୁ ଆକ୍ରମଣ କରାଯାଇଛି। ଇତିହାସରେ ଲିପିବଦ୍ଧ ହୋଇ ରହିଛି, ତତ୍କାଳୀନ ସେବକ, ରଜା ଓ ପ୍ରଜା ଚତୁର୍ଦ୍ଧା ବିଗ୍ରହଙ୍କୁ ଧରି 144 ବର୍ଷ ଆତ୍ମଗୋପନ କରିଥିଲେ ଆଉ ସେଠାରେ ଲୁଚି ଛପି ରହି ଚତୁର୍ଦ୍ଧା ବିଗ୍ରହଙ୍କର ରୀତି ନୀତି ପୂଜା ପାଠ କରୁଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରତିଷ୍ଠାର ପ୍ରାୟ 100 ବର୍ଷ ପରେ ତଥା 1340 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ନରସିଂହ ଦେବ ତୃତୀୟଙ୍କ ରାଜତ୍ୱ ସମୟରେ ପ୍ରଥମେ ବଙ୍ଗଳାର ସୁଲତାନ ଇଲିଆସ ଶାହା ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ନରେଶଙ୍କ ଚତୁର ବୁଦ୍ଧି ଏବଂ ସଠିକ ଗୋଟି ଚାଳନା ସୁଲତାନଙ୍କ ସପକ୍ଷରେ ଯାଇନଥିଲା ଓ ଠିକ ତାର 20 ବର୍ଷ ପରେ, ଅର୍ଥାତ୍ ଦ୍ୱିତୀୟ ଆକ୍ରମଣ, ଦିଲ୍ଲୀର ନବାବ ବା ସୁଲତାନ ଫିରୋଜ ଶାହା ତୁଗଲକ ଘନ ଘନ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହିପରି ଶ୍ରୀମନ୍ଦିର ଉପରେ 17 ଥର ଆକ୍ରମଣ। ଲୁଣ୍ଠନର ବିଶ୍ଳେଷଣ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ।